ଘନ କୁହୁଡ଼ିର ଆସ୍ତରଣ ଭିତରେ ଭଦ୍ରକ ସହର ଭଦ୍ରକ ସହର ରାସ୍ତାଘାଟ ସମ୍ପୂର୍ଣ୍ଣ କୁହୁଡ଼ିମୟ ଉଠୁଛି। ଏପରିକି ଭଦ୍ରକ ଯାଇଥିବା ସ୍ୱର୍ଣ୍ଣ ଜାତୀୟ ରାଜପଥ ମଧ୍ୟ ସମ୍ପୂର୍ଣ୍ଣ କୁହୁଡ଼ିମୟ, ଯାହାଫଳରେ ଯାତାୟାତରେ ମଧ୍ୟ ବହୁତ ଅସୁବିଧା ହେଉଛି। ତେବେ ଆମେ ଯେଉଁ ଅଛୁ ଭଦ୍ରକ କଲେଜ ପଡ଼ିଆରେ ଅଛୁ, ଯେଉଁ ଜାଗାରେ ସକାଳ 5ଟାରେ ଲୋକଙ୍କୁ ଭିଡ଼ ଜମିଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଭିଡ଼ ଧୀରେ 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 ବଢ଼ିବା ଲାଗୁଛି, କିନ୍ତୁ ଯେଉଁ ପରି ଭାବରେ ସକାଳ ଭିଡ଼ ହେବ ସେଇ ଭିଡ଼ ନାହିଁ। ତ ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି କି ଯେଉଁମାନେ ଆସୁଛନ୍ତି ସାର୍, ଆପଣ ଆକ୍ଚୁଆଲି ପ୍ରକୃତ ଆଜି ଯେଉଁ ମଣିବାକୁ ଆସିବା ଏତେ ବିଳମ୍ବ କ'ଣ ପାଇଁ ହେଉଛି? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି କୁହୁଡ଼ି ଆସ୍ତରଣ କରିଛି, ଏତେ ସକାଳୁ ଆସିବା ଭାରି ପ୍ରୋବ୍ଲେମ୍ ହେଉଛି, ଏବଂ ଘନ କୁହୁଡ଼ି ଭିତରେ ଆସିବାଟା ଏବଂ ରାସ୍ତାରେ ଗାଡ଼ି ଘୋଡ଼ାରେ ବି ବିପଦ ହେବାର ବହୁତ ଆଶଙ୍କା ଅଛି, ଏବଂ ଏତେ କୁହୁଡ଼ି ଦ୍ୱାରା ଯେଉଁଟାକି ମର୍ଣ୍ଣିଂ ୱାକ୍ କରିହେଉନି, ଗୋଡ଼ ସ୍ଲିପ୍ କରୁଛି ଏବଂ ଚାଲିବାରେ ବହୁତ ଅସୁବିଧା ହେଉଛି। ତେବେ ଆମ ସହିତ କିଛି ଯେଉଁ ମାନେ କ୍ରିକେଟ୍ ପ୍ରେମୀ ଅଛନ୍ତି, ଯେଉଁ ଛୋଟ ଛୋଟ ଛୁଆମାନେ ଆସି କ୍ରିକେଟ୍ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ସହିତ ସିଧା ସହ କଥା ହେବା। ଯେ ଆପଣମାନେ ଯେଉଁ ସକାଳୁ ଆଇଲେଣି, ଏତେ ବିଳମ୍ବ କ'ଣ ପାଇଁ ହେଉଛି ଆପଣଙ୍କର? ପ୍ରତିଦିନ କହିବାକୁ ଗଲେ ତ ଆମେ ଆସୁଛୁ 5ଟା 5:30 ସେମିତି ଟାଇପ୍ର, ବଟ୍ କୁହୁଡ଼ି ପାଇଁ ତ ଘରେ ଉଠି ହେଉନି କିମ୍ବା ଏତେ ଶୀଘ୍ର ଘରେ ଛାଡ଼ୁ ବି ନାହାନ୍ତି ସମସ୍ତଙ୍କୁ, ତ ଆମକୁ ଆସିବା ପାଇଁ ବି ବହୁତ ଲେଟ୍ ହେଇଯାଉଛି। 6ଟା 6:30 ଏଫ୍ ପ୍ରାକ୍ଟିସ୍ କରୁ କରୁ ବି ବହୁତ ଲେଟ୍ ହେଇଯାଉଛି, ସେଇଥିପାଇଁ ହିଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ସୁବହ 5:50 ମେ ମାନିଲେ ଚାହତେ ହେ, ଲେକିନ୍ ବହୁତ ଓଟ୍ସ କି ବଜେ ସେ ହମ୍ ନହିଁ ଆ ପାତେ, ଆଉ ଘର ବାଲେ ବି ନହିଁ ଛୋଡ଼ତା ହେ ଇତା ସୁବହ ଆନେ କେ ଲିଏ, ଔର ଜବ ରନିଂ କରତେ ହେ ତବ ପେର ମେ ସ୍ଲିପ୍ ହୋତା ହେ ଇସଲିଏ। କୁହୁଡ଼ି ତ ଜୋରେ ପଡ଼ିଛି, ଯାହା ଆମେ ଆସିବାରେ ବିଳମ୍ବ ହେଉଛି, କୁହୁଡ଼ି ଦ୍ୱାରା ସମସ୍ତଙ୍କ ମୁଣ୍ଡଫୁଣ୍ଡ ବିନ୍ଧୁଛି, ତ ସେଥିପାଇଁ ଆମେ 5ଟା 5:30 ଭିତରେ ଆସୁ, ଏବେ ଆସିବାକୁ ବିଳମ୍ବ ହେଉଛି। ଲେଟ୍ ଆମର ଯେଉଁ କୁହୁଡ଼ି ହେଉଛି ସେଥିପାଇଁ ଲେଟ୍ ହେଉଛି। ପ୍ରଥମତଃ ଆମ ପିଲାମାନେ 5:30 ଆସିବା କଥା, କୁହୁଡ଼ି ପାଇଁ ପ୍ୟାରେଣ୍ଟସ୍ ବି ଛାଡ଼ୁନାହାନ୍ତି, କାରଣ କୁହୁଡ଼ିଟା ବି ବହୁତ ପିଲାମାନଙ୍କ ପାଇଁ କ୍ଷତିକାରକ, ତେଣୁକରି କୁହୁଡ଼ିର ଯେଉଁ ପ୍ରଭାବ ପଡ଼ିଛି, ଆସ୍ତେ ଆସ୍ତେ ପିଲାମାନେ 7ଟା ପରେ ହେଇଯାଉଛି ଆସିବା ପାଇଁ, ତେଣୁକରି କୁହୁଡ଼ିରେ ବହୁତ ଅସୁବିଧା ହେଉଛି ଆମ ଖେଳିବା ପାଇଁ। ଆଉ